ପ୍ରକୃତି ଛଡ଼ା ନୋକଟା ମାଲଟା ଚଢ଼େଇ ଦେଇଛି କିଛି ବୁଝିପାରୁନି କିନ୍ତୁ ମାଲ ନିଶାରେ ସବୁ ସତ କଥା କହିଦେଉଛି ମଉସା ନାଇଁ ଭାଇ କ'ଣ ଡାକି ମୁଁ ଜାଣିବାନି ସାର୍ ସାର୍ ନମସ୍କାର ଆଉ କ'ଣ ଭିତରକୁ ଯାଇଥିଲ ଇଲେକ୍ସନ୍ ସମୟ ପୁରା ବଢ଼ିଆ ଗୁଲୁ ଗୁଲୁ ପୁରା ନା ଭିତରକୁ କାହିଁ ଯାଇଥିଲ ତମେ ଆଜି କଟିଦେଲେ ମାଲଟା କେତେ ନେଲ ହଜାର ନା ଦୁଇ ହଜାର କୋଡ଼ିଏ ଟଙ୍କା ଦେଇଥିଲେ ଦେଖିଲା କୋଡ଼ିଏ କୋଡ଼ିଏ ଟଙ୍କା କୋଡ଼ିଏ ଟଙ୍କା ତମେ ଅଧିକା ମାଲ ଚଢ଼େଇ ଦେଇଛ ଆଉ ତମେ ଜାଣିପାରୁନ ଆଉ ସେଇଟା ଦୁଇ ହଜାର ଟଙ୍କିଆ ନୋଟ୍ ହେଇଥିବ କୋଡ଼ିଏ ଟଙ୍କା ଆଜିକାଲି କିଏ ଦଉଛି କୋଡ଼ିଏ ଟଙ୍କାରେ କିଏ ବିକ୍ରି ହେଉଛି ତମେ ନିଜେ ଭାବିଲ କୋଡ଼ିଏ ଟଙ୍କା ଦେଇଥିଲେ ଦେଖିଲା କୋଡ଼ିଏ କୋଡ଼ିଏ ଟଙ୍କା ହଁ କ'ଣ କହିଲ କୋଡ଼ିଏ ଟଙ୍କା ଦେଇଥିଲେ ଦେଖିଲା କୋଡ଼ିଏ କୋଡ଼ିଏ ଟଙ୍କା ଆଚ୍ଛା ତମକୁ କିଏ ଦେଇଥିଲା କି ସେଇଟା ଶଙ୍କ ପାର୍ଟି କୋଡ଼ିଏ ଟଙ୍କା ଦେଲେ ଦେଖିଲା କରିବି କୋଡ଼ିଏ ଟଙ୍କା ନେବେ ମୋର ଯେ କୋଡ଼ିଏ ଟଙ୍କା ଭୁଲ କରବା ସେ କ'ଣ ଏମିତିଆ ଦରିଦ୍ର ଅବସ୍ଥାରେ ପହଞ୍ଚିଲେଣି କୋଡ଼ିଏ ଟଙ୍କା ଦେଉଛନ୍ତି ନା ତମ ଔକାତ ଦେଖି ଦେଇଛନ୍ତି ବା ଶଙ୍କ ପାର୍ଟି କୋଡ଼ିଏ ଟଙ୍କା ଦେଲେ ଦେଖିଲା କରିବି କୋଡ଼ିଏ ଟଙ୍କା ନେବେ ମୋର ଯେ କୋଡ଼ିଏ ଟଙ୍କା ଭୁଲ କରବା ହେ ନା ମୁଁ ପାଞ୍ଚ ଦିଅ ବୋଲି ପାରିଛି ପିଟି ଦେବ ନା ଆପଣ ଭୁଲ ଭାବରେ ଭାବୁଛନ୍ତି ଭାଇନାଙ୍କ କହିବାର କଥା ହେଉଛି ଯଦି ତାଙ୍କୁ ପାଞ୍ଚଶହ ଟଙ୍କା ଦେବେ ସେ ଏଇଠି ପିଟି ଦେବେ ଭାଇ ଏଇଠି ପିଟନି ଏ କ'ଣ ଇଲେକ୍ସନ୍ ଆରମ୍ଭ ହେଲାଣି ଇଲେକ୍ସନ୍ ହେଲେ ପିଟିବ ତମେ ଏବେ ପାଞ୍ଚଶହ ନେଲେ ଡେଲି ମଦ ପିଇକି ଉଡ଼େଇଦେବ ସେଇବେଳକୁ କହିବ ତମେ କିଏ କୋଭୋଟ ନା ସେ ଠିକ୍ କରିଛନ୍ତି କୋଡ଼ିଏ ଟଙ୍କା ଲେଖା ଡେଲି ବୋଧେ ଦେବେ ତମକୁ ଇଲେକ୍ସନ୍ ପର୍ଯ୍ୟନ୍ତ କି ଅବସ୍ଥାରେ ତମର ପାଞ୍ଚ ଦିଅ ବୋଲି ପାରିଛି ଏ ଯୋଉ କୋଡ଼ିଏ ଟଙ୍କା ତମକୁ କିଏ ଦେଲା ତାର ନେତା ଗୋଟେ ଦେଲା କୋଉ ନେତା ଶଙ୍କ ପାର୍ଟି ପାଞ୍ଚ ଟଙ୍କା ବାଡ଼େଇ ଦେବ କୋଉ ଜାଗାରେ ବାଡ଼େଇବ ମୁଁ ପାଞ୍ଚ ଦିଅ ବୋଲି ଏଇନେ ପାଳିଛି ଭାଇ ତମେ ଯୋଉ ଜାଗାରେ ବାଡ଼ଉଛ ବାଡ଼ ମୁଁ ଆଗରୁ ପଳାଉ ନହେଲେ ମୁଁ ତମକୁ ବାଡ଼େଇବି ମୁଁ ପାଞ୍ଚ ଦିଅ ବୋଲି ଏଇନେ ପାଳିଛି ଆମର ଗୋଟେ ଅଧିକାର ଅଛି ଯେ ଆମେ ସରକାର ଗଢିବା ଆଉ ତମମାନଙ୍କ ଭଳିଆ କିଛି ମଦୁଆ ଅସାମାଜିକ ଲୋକମାନଙ୍କ ପାଇଁ ଆମେ ହିଁ ଭୋଗୁଛୁ କୋଉଠି ହସ୍ପିଟାଲର ପ୍ରୋବ୍ଲେମ୍ ହେଲାଣି କୋଉଠି ରାସ୍ତାର ପ୍ରୋବ୍ଲେମ୍ ହେଲାଣି କାହାର ଘର ନାହିଁ ତ କିଏ ଆକୁ ଭତ୍ତା ମିଳୁନି କିଏ ମରିନି ମଣିଷ ତାର କିଏ ଖଇ କୋଉଠି ପଇସା ବି ଖାଇଯାଉଛି କ'ଣ ପାଇଁ ଆମକୁ ଆମେ ଯାହାକୁ ଚୁଜ୍ କରୁଛୁ କୋଡ଼ିଏ ଯୋଉ କୋଡ଼ିଏ ଟଙ୍କା କୋଡ଼ିଏ ଟଙ୍କା ନେଇକି ପାଞ୍ଚଶହ ଟଙ୍କା ନେଇକି ଯୋଉ କହୁନ ପିଟିଲେ ବି ତମେ କାନ୍ଥରେ ପିଟିବ କି ବାଡ଼ିରେ ପିଟିବ ସେଟା ତମେ ଜାଣିନ ତମକୁ ଯିଏ ପାଞ୍ଚଶହ ଟଙ୍କା ଦେବ ତା ମୁହଁରେ ବି ତମେ ପିଟିଦବ ବୁଝିଲ ତମ ଭଳିଆ କିଛି ଅଭଦ୍ର ଲୋକମାନଙ୍କ ପାଇଁ ଆମକୁ ଖଟିବ ଆମକୁ ଜୀବନ ସାରା ହଇରାଣ ହବାକୁ ପଡୁଛି ଇଏ ଆଙ୍କର ଗୋଡ଼ ହାତ ଚାଲୁଛି ଭାରି ଚତୁରିଆ କଥା କହୁଛନ୍ତି କିନ୍ତୁ ନିଜେ କୋଡ଼ିଏ ଟଙ୍କାରେ ବିକ୍ରି ହେଉଛନ୍ତି କିନ୍ତୁ ଆଉ ଜଣେ ଭାଇନା ଯିଏ ଭିନ୍ନକ୍ଷମ ସେ କ'ଣ କହୁଛନ୍ତି ଶୁଣନ୍ତୁ ଆଜି ମୋତେ ଭିନ୍ନକ୍ଷମ ବୋଲି କରି ଘରକେ ଭୋଟ ନେଇ ଆସୁଛନ୍ ଆଉ ଯଦି ମୁଁ ସବୁ କିଛି କରିପାରୁଛନ୍ତି ଭିନ୍ନକ୍ଷମତା ବୋଲି କରି ମୋତେ କାହିଁ ହେଲା ଯେ ଘରକେ ଭୋଟ ନେଇ ଆସୁଛନ୍ ଜଣେ ହାତ ଗୋଡ଼ ଥାଇ ବୋଲେ ସଳଖ ସୁନ୍ଦର ଭେଣ୍ଡିଆଟିଏ ହାତ ଗୋଡ଼ ନାହିଁ ଖଣ୍ଡିଆଟିଏ ସିଏ କହୁଛି ମୁଁ ପଇସା ନେଇକି ମୋ ଭୋଟ ବିକ୍ରି କରିଦେବି କିନ୍ତୁ ସତରେ ଭଗବାନ ଯାହାଙ୍କୁ ଏମିତି କରିଛନ୍ତି କିନ୍ତୁ ସେ ମାନସିକ ସ୍ତରରେ ସତରେ ଭଲ କେତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି ଆଉ ଏ ପରିସ୍ଥିତିରେ ବି ସେ ଭୋଟ ଦେବାକୁ ପଛଉ ନାହାନ୍ତି ହାଣ୍ଡିକା ବୋଲିକରି ଘରେ ହିଁ ତମେ ଭୋଟ ଦେଇପାରିବ ଯେନ୍ତାକି ବୁଥ ଯାଇକିରି ତମେ ଭୋଟ ଦେଇନି ପାର ତମେ ତ ହାଣ୍ଡିକାପରେ ଯାଉଛ ତ କିଛି ସୁବିଧା ନାଇଁ ପାଇବାର ଗଭର୍ଣ୍ଣମେଣ୍ଟର ତମେ କାଁ ହେଲା କି ଘରେ ଭୋଟ ଦେବି ମୁଁ ତ ସବୁ କିଛି କରିପାରୁଛେ ତାଙ୍କ ହିସାବରେ ତମେ ବୁଥକେ ଯାଇକରି ଭୋଟ ଦେମି କହୁଛ ସେମାନେ କହୁଛନ୍ତି ନାଇଁ କି ତମେ ଘରେ ହିଁ ଭୋଟ ଦେବ ନା ତ ଭୋଟ କି ତମେ ଦେଇନି ପାର ଥ୍ୟାଙ୍କ ୟୁ ଭାଇନା ଆଜି ମୋତେ ଭିନ୍ନକ୍ଷମ ବୋଲିକରି ଘରକେ ଭୋଟ ନେଇ ଆସୁଛ ଆଉ ଯଦି ମୁଁ ସବୁ କିଛି କରିପାରୁଛ ତ ଭିନ୍ନକ୍ଷମତା ବୋଲିକରି ମୋତେ କାଁ ହେଲା ଯେ ଘରକେ ଭୋଟ ନେଇ ଆସୁଛ ଆପଣଙ୍କ ଭଳିଆ ଭୋଟର ଓଡ଼ିଶାକୁ ଜରୁରୀ ପୂର୍ବରୁ ଗୋଟେ ଭାଇନାଙ୍କୁ ମୁଁ ଦେଖାଉଥିଲି ତାଙ୍କେ ଗୋଡ଼ ହାତ ଅଛି ସୁସ୍ଥ ମାନସିକରେ ଅଛନ୍ତି କିନ୍ତୁ ଓସପି ଦେଇକି ସିଏ କହୁଛନ୍ତି ବିନା ଭୋଟରେ ବି ପାଞ୍ଚଶହ ଟଙ୍କା ନେଇ ସେ ଭୋଟ ବାଡ଼େଇଦେବେ କିନ୍ତୁ ଆପଣ ଭୋଟକୁ ଅପେକ୍ଷା କରୁଛନ୍ତି ଆଉ ଘରେ ଆସି ଭୋଟ ଦେବା ପାଇଁ ବି ନେଉନି ହେଇକି ପଇସା ନେଇକି ବିକ୍ରି ନ ହେବା ପାଇଁ ବି କହୁଛନ୍ତି ମୋର ଯଦି ନାଗରିକ ଅଧିକାର ଅଛି ଭୋଟ ଦେବାର ଠିକ୍ କଥା ସରକାରଙ୍କ ତାଙ୍କ ନିଜର ଅଧିକାର ସେମାନେ ନିଜେ ନିଭାବାରନି କି କିଛି ସହଯୋଗ କିଛି କରବାର ନାହିଁ ଏବେ ଇଲେକ୍ସନ୍ ଚାଲିଛେ ଯେତେ ବି ନେତା
अच्छा से आसिक मोर परिस्थिति देखते बेले जानी पारते खाना प्रॉब्लम होचे आज्ञा ये होचे आम समाज जो समाज रे जो लोक मानकर गोड़ हाथ ठीक चली प्रकृत अक्षम आजिकाली हो जाते आ भाईना सतरे भिन्नक्षम होचुअली सक्षम अच्छा हैंडिकैप बोल कर घर ही तुम भोट दे पार्ब जिनका कि बुद्ध जा तुम भोट दे नहीं पार तुम्हें तो हैंडिकैप जाऊ तो किसी सुविधा नहीं पाइबार गवर्नमेंट रुमें क्या है कि घर भोट देवि मुझे तो सबकि हिसाब से तुम्हें बुद्ध के जगह भोट देवि कौन से कहूँ ना कि तुम घर ही भोट दब ना तो भोट कि तुम दे नहीं पार तो आशा करुच्ची निज भोट्र मूल्य बुझु भल मणिषे निज समाज बाछत ना सतरे गोटे दिन आसवा आम सत सतिका एमती भिन्नक्षम हो गोड़ हाथ थी।